ରାସାୟନିକ ସାରଗୁଡ଼ିକର ଅସନ୍ତୁଳିତ ପ୍ରୟୋଗ କାରଣରୁ ମୃତ୍ତିକାର ସ୍ୱାସ୍ଥ୍ୟରେ ଅବନତି ହେଉଛି, ଯାହାର ମୁଖ୍ୟ କାରଣ ହେଉଛି ମାଟିରେ ଜୈବିକ କାର୍ବନର ମାତ୍ରା ଓ ରାଇଜୋସ୍ଫିୟରରେ ସୂକ୍ଷ୍ମଜୀବୀର ଗତିବିଧିରେ ଧୀରେ ଧୀରେ ହ୍ରାସ ହେବା। ଫଳସ୍ୱରୂପ, କମ୍ ଖତ ପ୍ରୟୋଗ ଦକ୍ଷତା ଅମଳର ଗୁଣବତ୍ତା ଓ ମାତ୍ରାକୁ ପ୍ରଭାବିତ କରିଥାଏ। ଗୋଟିଏ ପଟେ ଫସଲ ଉତ୍ପାଦକତାରେ ହ୍ରାସ ପାଉଛି ଓ ଅନ୍ୟପଟେ ବଢ଼ୁଥିବା ଜନତାଙ୍କ ପାଇଁ ସାର ପୂରଣର ଆବଶ୍ୟକତା ବଢ଼ିବାରେ ଲାଗିଛି। ଚାଷ କ୍ଷେତ୍ରରେ ଏପରି ବଢ଼ୁଥିବା ଚିନ୍ତାକୁ ଦୂର କରିବା ପାଇଁ କୃଷି ବୈଜ୍ଞାନିକମାନେ ଏକୀକୃତ ପୋଷକ ତତ୍ତ୍ୱ ପରିଚାଳନା ପାଇଁ ପରାମର୍ଶ ଦେଇଥାନ୍ତି। ଆମର କୃଷକ ଗୋଷ୍ଠୀର ସମୃଦ୍ଧିକୁ ଧ୍ୟାନରେ ରଖି ରାଲିସ୍ ଇଣ୍ଡିଆ ଲିମିଟେଡ୍, ଏକ ଟାଟା ଏଣ୍ଟରପ୍ରାଇଜ୍, ଏହାର ଦୁଇଟି ପ୍ରମୁଖ ଉତ୍ପାଦ ଜିଓ ଗ୍ରୀନ୍ ଓ ରାଲି ଗୋଲ୍ଡ ଦ୍ୱାରା ମାଟି ସ୍ୱାସ୍ଥ୍ୟ ପରିଚାଳନା ପାଇଁ ଏକ ସମ୍ପୂର୍ଣ୍ଣ ସମାଧାନ କରିଥାନ୍ତି। ଜିଓ ଗ୍ରୀନ୍ ଅଦ୍ୱିତୀୟ ପେଟେଣ୍ଟ ଟେକ୍ନିକ୍ ଓ ମାଟିର ଲାଭକାରୀ ସୂକ୍ଷ୍ମ ଜୀବଗୁଡ଼ିକ ଦ୍ୱାରା ସମୃଦ୍ଧ ଥିବା ସାମଗ୍ରୀରୁ ତିଆରି ହୋଇଛି। ଜିଓ ଗ୍ରୀନ୍ ଜୈବିକ କାର୍ବନ ସାମଗ୍ରୀରେ ଉନ୍ନତି ଆଣିଥାଏ ଓ ରାଇଜୋସ୍ଫିୟରରେ ସୂକ୍ଷ୍ମଜୀବୀ ଗତିବିଧିକୁ ବଢ଼ାଇଥାଏ। ଜିଓ ଗ୍ରୀନ୍ ଅନୁପ୍ରୟୋଗ ମାଟିର ପିଏଚ୍କୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମାଟିର ଜଳ ଓ ପୋଷକ ତତ୍ତ୍ୱ ଧାରଣ କ୍ଷମତାକୁ ବଢ଼ାଇ ମାଟିର ସଂରଚନାରେ ଉନ୍ନତି ଆଣିଥାଏ। ଜିଓ ଗ୍ରୀନ୍ରେ ଉପଯୁକ୍ତ କାର୍ବନ ନାଇଟ୍ରୋଜେନ୍ 10:1ରେ ଥାଏ ଓ ବିଦ୍ୟମାନ ଥିବା ଫସଲ ପାଇଁ ଲାଗୁ ହେଉଥିବା ଉତ୍ପାଦଗୁଡ଼ିକର ଉପଲବ୍ଧତା ସୁନିଶ୍ଚିତ କରିଥାଏ। ରାଲି ଗୋଲ୍ଡ ସୁସ୍ଥ ଫସଲ ବିକାଶ ଓ ଉନ୍ନତ ଅମଳ ପାଇଁ ମାଇକୋରାଇଜା ଓ ଜୈବ ଉତ୍ତେଜକର ଅନନ୍ୟ ସଂରଚନା ଥିବା ଏକ ଉତ୍ପାଦ ଅଟେ। ଉତ୍ପାଦରେ ବିଦ୍ୟମାନ ଥିବା ସୂକ୍ଷ୍ମଜୀବୀ ପାଣି ଓ ପୋଷକ ତତ୍ତ୍ୱ, ବିଶେଷ ଭାବେ ଫସ୍ଫରସ୍ ସହିତ ମାଟିରୁ ଅନ୍ୟ ପୋଷକ ତତ୍ତ୍ୱକୁ ଭଲ ଭାବରେ ଅବଶୋଷଣ କରିବାରେ ସାହାଯ୍ୟ କରିଥାଏ ଓ ବିଦ୍ୟମାନ ଥିବା ଜୈବ ଉତ୍ତେଜକ ଫସଲର ଅଙ୍କୁରଣ, ଫସଲ ସ୍ଥାପନା ଓ ଫୁଲ ଫୁଟିବା ପରି ମହତ୍ତ୍ୱପୂର୍ଣ୍ଣ ବିକାଶ ଚରଣଗୁଡ଼ିକରେ ସାହାଯ୍ୟ କରିଥାଏ। ଗୁଣବତ୍ତା ଓ ଅମଳର ମାତ୍ରାରେ ଉନ୍ନତି ଆଣିଥାଏ। ରାଲି ଗୋଲ୍ଡ ପ୍ରୟୋଗ ଫଳରେ ଫସଲକୁ ଅଜୈବିକ ଚାପରୁ ବର୍ତ୍ତିବାରେ ମଧ୍ୟ ସାହାଯ୍ୟ ମିଳିଥାଏ। ଜିଓ ଗ୍ରୀନ୍ 500 କିଲୋଗ୍ରାମ ଓ ରାଲି ଗୋଲ୍ଡ 4 କିଲୋଗ୍ରାମ ପ୍ରତି ଏକର ସହିତ ଅନୁପ୍ରୟୋଗ ଫଳରେ ପରସ୍ପରର କାର୍ଯ୍ୟଶୀଳତାରେ ଉନ୍ନତି ଆସିଥାଏ। ଜିଓ ଗ୍ରୀନ୍ ଓ ରାଲି ଗୋଲ୍ଡ କିପରି ଆପଣଙ୍କ ପାଇଁ ଏକ ଉତ୍ତମ ସମାଧାନ ଅଟେ? ମୃତ୍ତିକାର ସ୍ୱାସ୍ଥ୍ୟରେ ଉନ୍ନତି ଓ ସୂକ୍ଷ୍ମଜୀବୀଗୁଡ଼ିକର ଗତିବିଧିରେ ବୃଦ୍ଧି, ସାର ଉପଯୋଗ ଦକ୍ଷତା ଓ ଜଳଧାରଣ କ୍ଷମତାରେ ଉନ୍ନତି, ଫସଲର ସ୍ୱାସ୍ଥ୍ୟରେ ଉନ୍ନତି ଆଣେ ଓ ଅଜୈବିକ ଚାପ ସ୍ଥିତିରୁ ବର୍ତ୍ତିବାରେ ସାହାଯ୍ୟ କରେ। ଫଳରେ ଅମଳର ଗୁଣବତ୍ତା ଓ ମାତ୍ରାରେ ଉନ୍ନତି ଆସେ। ଚାଷୀ ଭାଇମାନେ, ସମୃଦ୍ଧ ଓ ସ୍ଥାୟୀ ଚାଷ ପାଇଁ ମୃତ୍ତିକା ଓ ଏକୀକୃତ ପୋଷକ ତତ୍ତ୍ୱ ପରିଚାଳନା ଅତ୍ୟନ୍ତ ଆବଶ୍ୟକ। ଆପଣ ସମସ୍ତଙ୍କୁ ଏହା ନିବେଦନ ଯେ ଜିଓ ଗ୍ରୀନ୍, ଏକ ପେଟେଣ୍ଟ ଓ ବୈଜ୍ଞାନିକ ଭାବେ ସମୃଦ୍ଧ ଜୈବିକ ଖତ ଓ ରାଲି ଗୋଲ୍ଡ, ଏକ ଅନନ୍ୟ ଜୈବ ସାରର ବ୍ୟବହାର କରନ୍ତୁ ଓ ମାଟିର ସ୍ୱାସ୍ଥ୍ୟ ଓ ଅମଳରେ ବୃଦ୍ଧି ଆଣନ୍ତୁ।